ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ସମୟରେ ଯେ ଝାରପଡ଼ା ଜେଲର ପୂର୍ବତନ ସୁପରିଟେଣ୍ଡେଣ୍ଟ ରହିଥିଲେ ତାଙ୍କର ସାତଟି ସ୍ଥାନରେ ଏକକାଳୀନ ମାରାଥନ୍ ରେଡ୍ କରୁଛି ଭିଜିଲାନ୍ସ ବିଭାଗ ଏବଂ ତାଙ୍କର ପୈତୃକ ଘର କଥା କହିବା, ଲକ୍ଷ୍ମୀସାଗର ବାସଭବନ କଥା କହିବା, ଭଦ୍ରକ ବାସଭବନ କଥା କହିବା, ଜେଲ୍ ଝାରପଡ଼ା ଜେଲ୍ ପରିସରରେ ଥିବା ସରକାରୀ କ୍ୱାର୍ଟର କଥା କହିବା ଏବଂ କେଉଁଝର ଘର କଥା କହିବା, ଏ ସମସ୍ତ ସ୍ଥାନରେ ବାର ଜଣ ଡିଏସ୍ପିଙ୍କ ନେତୃତ୍ୱରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। ସିଧାସଳଖ ଦୃଶ୍ୟ ଆମେ ଦେଖେଇବୁ, ଇଏ ରହିଛି ଲକ୍ଷ୍ମୀସାଗର ଘରର ଦୃଶ୍ୟ, ଯେଉଁଠି ଏକ ତିନି ମହଲା କୋଠା କରିଥିଲେ ସତ୍ୟପ୍ରକାଶ ଏବଂ ସେ କୋଠାରେ ଅନେକ ସୌଖୀନ ସାମଗ୍ରୀକୁ ମଧ୍ୟ ସ୍ଥାନ ଦେଇଥିଲେ ବା କିଣିଥିଲେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଭିଜିଲାନ୍ସ ଅଧିକାରୀମାନେ ବର୍ତ୍ତମାନ ସମୟରେ ଯାହା ଯାହା ମିଳୁଛି ତାକୁ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ଦାମୀ ଘଣ୍ଟାର ସୌଖୀନ ଥିବା ସହ ବିଦେଶ ବୁଲିବାର ମଧ୍ୟ ନିଶା ଥିଲା ତାଙ୍କର ଏବଂ ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ପାସପୋର୍ଟ ବର୍ତ୍ତମାନ ସମୟରେ ତାଙ୍କ ଘରୁ ଜବତ କରାଯାଇଛି। ଭିଜିଲାନ୍ସ ପକ୍ଷରୁ ପାସପୋର୍ଟ ମିଳିଛି, ଅନେକ ବ୍ୟାଙ୍କ ପାସବୁକ୍ ମଧ୍ୟ ମିଳିଛି, ଅନେକ ଗୁଡ଼ିଏ ଡକ୍ୟୁମେଣ୍ଟ ମଧ୍ୟ ମିଳିଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ ବା ଆଶ୍ଚର୍ଯ୍ୟ କଲାଭଳି କଥା ହେଉଛି ଯେ ବର୍ତ୍ତମାନ ହେଉଛି ସ୍ମାର୍ଟଫୋନ୍ର ଯୁଗ, କିନ୍ତୁ ବାବୁଙ୍କର ସ୍ମାର୍ଟଫୋନ୍ ବଦଳରେ ଯେଉଁ ପୁରୁଣା କିପ୍ୟାଡ଼୍ ଫୋନ୍ ରହିଛି ସେ ଫୋନ୍କୁ ବାବୁ ଜଣକ ବ୍ୟବହାର କରୁଥିଲେ ଏବଂ ତା'ର ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଯେ ଏଇ କିପ୍ୟାଡ଼୍ ଫୋନ୍ ଗୁଡ଼ିକୁ ଟ୍ରାକ୍ କରିବା ଏତେ ସହଜ ହୋଇନଥାଏ ବା ଏଗୁଡ଼ିକୁ ଯେଉଁ ଟଙ୍କା କାରବାର କରାଯାଏ ସେ ଟଙ୍କା କାରବାରରେ କିପ୍ୟାଡ଼୍ ଫୋନ୍ ବ୍ୟବହାର କଲେ କୌଣସି ଡିଜିଟାଲ୍ ବ୍ଲୁ ପ୍ରିଣ୍ଟ ରହିବନି। ସେହି ଆଧାରରେ ଏଇ ଯେଉଁ କିପ୍ୟାଡ଼୍ ଫୋନ୍ ପାଖାପାଖି ଦଶରୁ ବାରଟି କିପ୍ୟାଡ଼୍ ଫୋନ୍ ମଧ୍ୟ ବର୍ତ୍ତମାନ ତାଙ୍କ ଘରୁ ବାହାରିଛି ଏବଂ ତା ସହିତ ଅନେକ ବ୍ୟାଙ୍କ ଷ୍ଟେଟମେଣ୍ଟ, ଟ୍ୟାକ୍ସ ଇନଭଏସ୍ ଏବଂ ଜମି ପଟ୍ଟା ଏଗୁଡ଼ିକୁ ମଧ୍ୟ ଜବତ କରୁଛି ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଏବଂ ଘରକୁ ମଧ୍ୟ ଖୁବ୍ ସୁନ୍ଦର ଭାବରେ ସଜାଇଥିଲେ ଏ ବାବୁ ଜଣକ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସାଂଘାତିକ ଅଭିଯୋଗ ଆସୁଥିଲା ଯେ ଯେଉଁ କଏଦୀମାନେ ରହୁଛନ୍ତି ସେମାନଙ୍କ ଠାରୁ ସେମାନଙ୍କୁ ସୁବିଧା ଦେବା ନାଁରେ ତାଙ୍କଠୁ ଟଙ୍କା ନେବାର ଅଭିଯୋଗ ତାଙ୍କ ନାଁରେ ଆସିଥିଲା ଏବଂ ସେହି ଅଭିଯୋଗ ଆଧାରରେ ହିଁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏ ରେଡ୍ କରାଯାଉଛି। ଆପଣ ଜାଣିଥିବେ ଗତ ଦୁଇ ମାସ ଭିତରେ ଭିଜିଲାନ୍ସ ବିଭାଗ ଏକ ପ୍ରକାର ଆକ୍ଟିଭ ହୋଇଛି ଏବଂ ଅନେକ ବଡ଼ ବଡ଼ ବାବୁ ଯେଉଁମାନେ ରହିଛନ୍ତି ସେମାନଙ୍କ ଘରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ମାରାଥନ୍ ରେଡ୍ କରୁଛି। ପ୍ରାୟତଃ ପ୍ରତ୍ୟେକ ଦିନ ଏଭଳି ରେଡ୍ ଦେଖିବାକୁ ମିଳୁଛି ଭିଜିଲାନ୍ସ ବିଭାଗ ଦ୍ୱାରା ଏବଂ ଯାହା ଘରେ ଭିଜିଲାନ୍ସ ପଶିଲା ତା ଘରୁ ପୁଳା ପୁଳା ଟଙ୍କା ସହିତ ପୁଳା ପୁଳା ସୁନା, ପୁଳା ପୁଳା ପଟା ଏଭଳି ଅନେକ ଗୁଡ଼ିଏ ଜିନିଷ ଜବତ କରୁଛି ଭିଜିଲାନ୍ସ ବିଭାଗ। ତେଣୁ ବଡ଼ ବଡ଼ ସରକାରୀ ପଦବୀରେ ଥାଇ ନିଜ ପଦର ଦୁରୁପଯୋଗ କରୁଛନ୍ତି, ନିଜ କ୍ଷମତାର ଅପବ୍ୟବହାର କରି ସାଧାରଣ ଲୋକଙ୍କ ଟଙ୍କାକୁ ଲୁଟ୍ କରୁଥିବା ଏଭଳି ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ ଭିଜିଲାନ୍ସ ବର୍ତ୍ତମାନ ଜିରୋ ଟଲରାନ୍ସ ନୀତି ଆପଣେଇଛି ଏବଂ ସେହି ଆଧାରରେ ପ୍ରତ୍ୟେକ ଦିନ ବଡ଼ ବଡ଼ ବାବୁଙ୍କ ଘରେ ରେଡ୍ କରାଯାଉଛି ଏବଂ ଆଜି ଏ ରେଡ୍ କରାଯାଉଛି ଜଣେ ପୋଲିସ ଅଧିକାରୀଙ୍କ ବିରୋଧରେ ଏବଂ ପୋଲିସ ଅଧିକାରୀ ପୁଣି ଜଣେ ଜେଲ୍ର ସୁପରିଟେଣ୍ଡେଣ୍ଟ। ଆପଣ ଜାଣିଥିବେ ଝାରପଡ଼ା ଜେଲ୍ ହେଉଛି ଏକ ହାଇ ପ୍ରୋଫାଇଲ୍ ଜେଲ୍ ଏବଂ ହାଇ ପ୍ରୋଫାଇଲ୍ କଏଦୀମାନେ ଏ ଝାରପଡ଼ା ଜେଲ୍ରେ ରହିଥାନ୍ତି ଏବଂ ଝାରପଡ଼ା ଜେଲ୍ରେ ଅନେକ ସମୟରେ ସଙ୍ଗୀନ ଅଭିଯୋଗ ଆସିଥାଏ ଯେ କଏଦୀମାନଙ୍କୁ ମୋବାଇଲ୍ ଦିଆଯାଉଛି, କଏଦୀମାନେ ଟଙ୍କା କାରବାର କରୁଛନ୍ତି, ଜେଲ୍ ଭିତରେ ରହି ଆର୍ଥିକ କାରବାରରେ ସମ୍ପୃକ୍ତ ରହୁଛନ୍ତି, କେବଳ ଆର୍ଥିକ କାରବାର ନୁହେଁ ଅପରାଧିକ କାର୍ଯ୍ୟକଳାପରେ ମଧ୍ୟ ସମ୍ପୃକ୍ତ ରହୁଛନ୍ତି। ଏ ସମସ୍ତ କାର୍ଯ୍ୟକଳାପକୁ ନେଇ ସୁପରିଟେଣ୍ଡେଣ୍ଟଙ୍କର କ'ଣ ଲିଙ୍କ ରହିଛି, ସେ ଜେଲ୍ ଭିତରେ ଫୋନ୍ ଯୋଗାଉଥିଲେ କି, କଏଦୀମାନଙ୍କୁ ଟଙ୍କା ଦେଉଥିଲେ କି, କଏଦୀମାନଙ୍କଠୁ ଟଙ୍କା ନେଇ ତାଙ୍କ ପାଇଁ ସୁବିଧା ସୁଯୋଗ କରୁଥିଲେ କି। ଜେଲ୍ ଝାରପଡ଼ା ଜେଲ୍ରେ ଯେଉଁ ଗଣ୍ଡଗୋଳ ହୋଇଥିଲା ସେ ଗଣ୍ଡଗୋଳ ପରେ ଯେଉଁ ଅଭିଯୋଗ ଆଣିଥିଲେ ସେ ଅଭିଯୁକ୍ତ ଜଣକ ଯେ ଜେଲ୍ ଭିତରର ଭିତରୀ କଥାକୁ ସେ ସାମ୍ନାକୁ ଆଣିଥିଲେ, କ'ଣ ହେଉଛି ଜେଲ୍ ଭିତରେ, କେଉଁଭଳି ଆର୍ଥିକ କାରବାର ହେଉଛି, ସେ ସବୁ ଦିଗକୁ ନେଇ ବର୍ତ୍ତମାନ ଯେତେବେଳେ ଏଇ ଯେଉଁ ଜେଲ୍ ପୂର୍ବତନ ଜେଲ୍ ଅଧୀକ୍ଷକଙ୍କ ଘରେ ରେଡ୍ କରାଯାଉଛି ସେଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି, କେଉଁଠି ନା କେଉଁଠି ସେ ଅଭିଯୋଗରେ ସତ୍ୟାସତ୍ୟ ରହିଥିଲା ଏବଂ ସତ୍ୟାସତ୍ୟ ରହିବା ସହ ସିଧାସଳଖ ସେ ଏଥିରେ ସମ୍ପୃକ୍ତ ରହୁଥିଲେ ତାହା ମଧ୍ୟ ମନା କରାଯାଇପାରିବ ନାହିଁ। ଅନ୍ୟପଟରେ ଦେଖେଇବି ମୁଁ ସିଧାସଳଖ ଆଉ ଏକ ଦୃଶ୍ୟ, ବାବୁ ଜଣକ ଯେଉଁ ସାର୍ଟିଫିକେଟ୍ ପାଇଥିଲେ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଇଛନ୍ତି, ଡିଜିପି ଡିସ୍କ ଆୱାର୍ଡ ପାଇଛନ୍ତି ଓଡ଼ିଶା ପ୍ରିଜନ୍ସ ପକ୍ଷରୁ, ଆପଣ ଦେଖିପାରୁଥିବେ ସେ ସାର୍ଟିଫିକେଟ୍ ମଧ୍ୟ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କଠୁ ପୁରସ୍କାର ପାଉଛନ୍ତି ତାଙ୍କୁ ପ୍ରମୋସନ୍ ମିଳୁଛି କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ କରାଯାଉଛି ତାଙ୍କର କଳା କାରନାମା ସାମ୍ନାକୁ ଆସୁଛି। ଇଏ ଭଲ ଭାବେ ଦେଖନ୍ତୁ, ଇଏ ସେହି ମାନପତ୍ର ରହିଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସିଗ୍ନେଚର୍ ମଧ୍ୟ ରହିଛି
सत्यप्रकाश स्वाईं को ना लेखाई सुपरिटेंडेंट सर्कल जेल कटक जिते से ये पाई राष्ट्रपति आवार्ड पाई अंपटे मनोज छाबरा डीजी प्रिजन से आवार्ड पाई डीजीपी डिक्स आवार्ड राष्ट्रपति दुई दुईट आवार्ड से पाई ये आप देखिपे सहित प्रमुख शासन सचिव से आवार्ड पाई तार प्रमाणपत्र आपण एठार देखिपारे।